ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠିଲା ବେଳକୁ ଏତେ ଖରା ଆସିଯାଇଥିଲା ଯେ ଦେଖିକି ମୋ ମୁଣ୍ଡ ବାଇଆ, କାରଣ ମୋର ଯିବାର ଥିଲା ଆଜି ମାମୁଁ ଘରକୁ। ମୁଁ ଚିନ୍ତାରେ ପଡ଼ିଗଲି, ଏ ଖରାରେ ମାଆକୁ ନେଇକି କେମିତି ଯିବି। ତଥାପି କଷ୍ଟେ ମଷ୍ଟେ ଆସିବାକୁ ତ ପଡ଼ିଲା, କାରଣ ମୋ ପୁଅ କଥା ମୋର ବହୁତ ମନେ ପଡ଼ୁଥିଲା। ମୋ ନାନୀ ପୁଅ ଆମ ଘରେ ମାସେ ରହିକି ଗଲା ପରେ ମୋର ତା କଥା ଏତେ ମନେ ପଡ଼ୁଥିଲା ଯେ ମୁଁ ଆଉ ରହିପାରିଲିନି। ତ ଯେହେତୁ ତାର 2 ମନ୍ଥ ବି କମ୍ପ୍ଲିଟ୍ ହେଲାଣି, ତ କିଛି କାମ ବି ଥିଲା। ଆଉ ସେଠି ଥିଲା ଗୋଟେ ରିଙ୍ଗ ସେରିମନି ୱିଥ୍ ଲଗ୍ନଧରା, ଆଉ ହେଇଥିଲା ମଟନ୍ ସହିତ ଭାତ ଆଉ ବହୁତ ଅନ୍ୟାନ୍ୟ ଆଇଟମ୍। ଆଉ ମୋ ନାନୀ ପୁଅର 2 ମନ୍ଥ କମ୍ପ୍ଲିଟ୍ ହେଇଥିବାରୁ କିଛି ଫଟୋ ସୁଟ୍ ଚାଲିଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି ନା ସେ। ତାପରେ ଘରକୁ ଆସି ବନେଇ ଦେଇଥିଲି ଚିକେନ୍ ବିରିୟାନୀ, କାରଣ ଆପଣମାନେ ଜାଣିଛନ୍ତି ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ତ କନ୍ୟା ଡାକରା ତାକୁ ଡାକିବାର ଥିଲା। ଏଇଟା ତା ଲାଷ୍ଟ କନ୍ୟା ଡାକରା, ସେଥିପାଇଁ କିଛି ସ୍ପେଶାଲ୍ ତାକୁ କରିଥିଲି, ଟିକେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଥିଲି। ଆଉ ତାପରେ ଆମେ ବିରିୟାନୀ ବାଢ଼ି ଦେଇଥିଲୁ ସମସ୍ତଙ୍କ ପାଇଁ ଆଉ ଖାଇ ଦେଇଥିଲୁ। ଏତେ ଟେଷ୍ଟି ହେଇଥିଲା ଯେ ଖାଇକି ଆଉ ଉଠି ପାରିଲୁନି ସେ।